ଗୋଟେ ବିବାହିତ ନାରୀର ସୁନ୍ଦରତା କେବଳ ତା'ର ଶଙ୍ଖା ଆଉ ସିନ୍ଦୁରରେ ଥାଏ। ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା, ମେକଅପ୍ ଜିନିଷ ଆଗରେ ବେଶୀ ଦାମିକିଆ ଲାଗେ ଶଙ୍ଖା ସିନ୍ଦୁର ଜଣେ ସଧବା ନାରୀ ପାଇଁ। ସାବିତ୍ରୀ ବ୍ରତରେ ପୂଜା ସାରିଦେଇ ମନ୍ଦିରରୁ ଫେରିକି ଆସିଲା ପରେ ବାଟରେ ମୋ ପୁଅର ଫେଭରାଇଟ୍ ତରଭୁଜ ଗୋଟେ କିଣା ହେଲା। ହଜବେଣ୍ଡକୁ ଯେତେବେଳେ ପଚାରିଲି, ତମ ପାଇଁ କ'ଣ ଜଳଖିଆ କରିଦେବି, ସେ କହିଲେ, ତମର ଆଜି ଓଷା, ତେଣୁ ମୁଁ ବି ଖାଇବିନି। କିନ୍ତୁ ବାଟରୁ ପୁଣି ବରା ଆଳୁଚପ ଧରିକିରି ଆସିଲେ ଘରକୁ ଖାଇବା ପାଇଁ। ସମସ୍ତେ ଜାଣିଛେ, କଳିଯୁଗରେ ସତ୍ୟବାନ ସାବିତ୍ରୀ ଯଦି ବା ଆମେ ନ ହୋଇପାରିବା, କିନ୍ତୁ ଗୋଟେ ନାରୀ ତାର ସ୍ୱାମୀର ପ୍ରତ୍ୟେକ ଦୁଃଖ କଷ୍ଟ, ହସ ରାଗରେ ଜୁଇକି ଯିବା ପର୍ଯ୍ୟନ୍ତ ଛିଡ଼ା ହେଉ, ଏଇଟା ତା ସ୍ୱାମୀର କାମନା ଥାଏ। ସ୍ୱାମୀଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ମନ୍ଦିରରୁ ଯାହା ଭୋଗ କରିକି ଆଣିଥିଲି, ତାକୁ ଫଳମୂଳ ସବୁ କାଟିକିରି ସେଥିରେ ଚିନି ଟିକେ ଆଉ କ୍ଷୀର ଟିକେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ମୁଁ, ମୋ ସ୍ୱାମୀ ଆଉ ମୋ ପୁଅ ତିନି ଜଣ ଯାକ ଟିକେ ଟିକେ ଆମେ ପିଇ ଦେଇଥିଲୁ। ବଟ୍ ମୋ ପୁଅକୁ ତ ଜମା ଜୁସ୍ ହିଁ ପସନ୍ଦ ଆସେ ନା, ସେ ଖାଇବାରେ ଟିକେ ନଖରାମି କଲା। ସେଥିପାଇଁ ଶାଗୁ ଆଉ ମିଶ୍ରିକି ଭିଜେଇ ଦେଇଥିଲି। ରାତିରେ ଶାଗୁ ପଣା କରିକି ପିଇ ଦେଇକିରି ମୁଁ ସାବିତ୍ରୀ ବ୍ରତର ଉଦଯାପନା କରିଦେଇଥିଲି। ମାନେ ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ତାହେଲେ ଆପଣ କମେଣ୍ଟରେ ନିହାତି କିଛି ଜଣାନ୍ତୁ। ସାବିତ୍ରୀ ବ୍ରତ ଆପଣମାନେ କେମିତି ପାଳନ କରିଥିଲେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ, ସେୟାର ଆପଣମାନେ ନିହାତି କରିବେ। ରହୁଛି, ଜୟ ରାଧେକୃଷ୍ଣ।